ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଯାହାର ଅପେକ୍ଷାରେ ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯଦି ଆପଣମାନେ ମଧ୍ୟ ସେମାନଙ୍କଠାରୁ ଗୋଟିଏ, ତାହେଲେ କଂଗ୍ରେଚୁଲେସନ୍। କାରଣ ଏହି ଭିଡ଼ିଓରେ ଆମେ ଜାଣିବାକୁ ଯାଉଅଛୁ 5 ଏମିତି ଷ୍ଟେପ୍ ବିଷୟରେ, ଯାହାକୁ ଆପଣମାନେ ନିଜ 100% ଡେଡିକେସନ୍ ସହିତ ଯଦି କରନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବା ଚାନ୍ସ ବଢ଼ିଯିବ। ଏହି ଭିଡ଼ିଓରେ କୁହାଯାଉଥିବା ସମସ୍ତ ଷ୍ଟେପ୍ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷ ହେଲା ପରେ କମେଣ୍ଟରେ ଲେଖି ଜଣାନ୍ତୁ, "I can do it." ତେବେ ଚାଲନ୍ତୁ, ଡେରି ନ କରି ଭିଡ଼ିଓକୁ ଆରମ୍ଭ କରିବା। ଏକ୍ଜାମ୍ ପୂର୍ବରୁ ସିଲାବସ୍ ବିଷୟରେ ଜାଣିବା ବେଶୀ ଇମ୍ପୋର୍ଟାଣ୍ଟ, କାରଣ ସିଲାବସ୍ରେ ଯାହା ଯାହା ଥିବ, ସେହି ଟପିକ୍ରୁ ହିଁ ଆମ ଏକ୍ଜାମ୍ରେ କୋଶ୍ଚିନ୍ ଆସିଥାଏ। ତେଣୁ ପ୍ରିପାରେସନ୍ ପୂର୍ବରୁ ସିଲାବସ୍ ଜାଣିବା ଉଚିତ। ଏବଂ ଏକ୍ଜାମ୍ ପ୍ୟାଟର୍ନ ହେଉଛି ତାହା, ଯାହାଦ୍ୱାରା ଆମେ ଜାଣିଥାଉ କେଉଁ କେଉଁ ସବଜେକ୍ଟରୁ କେତେ କେତେ ପ୍ରଶ୍ନ ଆସିବ, ଟୋଟାଲ ପ୍ରଶ୍ନ କେତେ ଆସିବ, ଠିକ୍ ଉତ୍ତର ପାଇଁ କେତେ ମାର୍କ ମିଳିବ ଏବଂ ଭୁଲ ଉତ୍ତର ପାଇଁ କେତେ ମାର୍କ କଟିବ, ତାହାକୁ ଏକ୍ଜାମ୍ ପ୍ୟାଟର୍ନ କୁହାଯାଇଥାଏ। ତେଣୁ ପ୍ରିପାରେସନ୍ ପୂର୍ବରୁ ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ଜାଣିବା ଅତି ଆବଶ୍ୟକ। ଏକ୍ଜାମରେ ଭଲ ପରଫର୍ମାନ୍ସ କରିବା ପାଇଁ ଗୋଟିଏ ସଲିଡ୍ ସିଡ୍ୟୁଲର ଆବଶ୍ୟକ ଥାଏ, କାରଣ ଯଦି ଆମ ପାଖରେ ରୁଟିନ୍ ନଥିବ, ତାହେଲେ ଆମେ କେତେବେଳେ ମ୍ୟାଥ୍ ତ କେତେବେଳେ ଇଂଲିଶ ମନ ଇଚ୍ଛା ପଢ଼ିବା, ଯାହାଦ୍ୱାରା ଶେଷରେ କିଛି ବି ବୁଝି ହେବ ନାହିଁ। ତେଣୁ ଗୋଟିଏ ସଲିଡ୍ ରୁଟିନ୍ ବନେଇବା ଉଚିତ। ଏବଂ ଯଦି ଆପଣମାନଙ୍କୁ ଗୋଟିଏ ସଲିଡ୍ ରୁଟିନ୍ ବା ଟାଇମ୍ ଟେବୁଲ୍ ତିଆରି କରିବା ଆସେ ନାହିଁ, ତାହେଲେ କମେଣ୍ଟରେ ଲେଖି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ସଲିଡ୍ ରୁଟିନ୍ ନେଇକି ଆସିବି। Step 3: Complete your syllabus as soon as possible. ଆମେ ଯେତେ ଶୀଘ୍ର ସିଲାବସ୍ କମ୍ପ୍ଲିଟ୍ କରିବା, ଆମକୁ ସେତେ ସୁବିଧା ହେବ ପ୍ରାକ୍ଟିସ୍ କରିବା ପାଇଁ। ଏବଂ ଯେଉଁମାନେ ଭାବୁଛନ୍ତି କି ଅନଲାଇନ୍ କରିବା ପରେ ପଢ଼ିବି, ତେବେ ସେମାନେ ଶୁଣନ୍ତୁ, ଏହି ଏକ୍ଜାମ୍ 2023ରେ ଅନଲାଇନ୍ ସରିବା ପରେ 2 ମାସ ମଧ୍ୟରେ ହିଁ ଏକ୍ଜାମ୍ ହୋଇଥିଲା। ତେଣୁ ପ୍ରତ୍ୟେକ ଦିନ ଟିକେ ଏକ୍ସଟ୍ରା ଏଫର୍ଟ ଦେଇକି ଶୀଘ୍ର ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ଯଦି ଏହି ପୋଷ୍ଟ ପାଇଁ ସିରିୟସ୍ ଅଛ। Step 4: Solve PYQ and practice mock test. ସିଲାବସ୍କୁ complete କରିବା ପରେ ଆଟଲିଷ୍ଟ ଲାଷ୍ଟ 5 ଇୟର୍ର PYQ solve କରନ୍ତୁ ଏବଂ ସେସବୁ କରିବା ପରେ ପ୍ରତ୍ୟେକ ଦିନ ମକ୍ ଟେଷ୍ଟ ଦିଅନ୍ତୁ, ଯାହା ପରୀକ୍ଷାର ରିଅଲ୍ ଫିଲ୍ ଦେବ ଏବଂ କନଫିଡେନ୍ସ ଆସିବ। ସେଲ୍ଫ କନଫିଡେନ୍ସ ଏବଂ self belief is the most important thing. ସେଥିପାଇଁ ନିଜ ଉପରେ ସବୁବେଳେ ବିଶ୍ୱାସ ରଖ ଏବଂ ଏହି ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକ ଷ୍ଟେପ୍କୁ 100% ଡେଡିକେସନ୍ ସହିତ ଫଲୋ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଆସ୍ପିରାଣ୍ଟ ସାଙ୍ଗଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟରେ ଲେଖି ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ।